नमस्कार अर्गस अपडेट को स्वागत करछु मु स्वप्ना संपूर्ण खबर पूर्वरु हेडलाइंस कटक महांगारे दुई बीजेपी नेता को हत्या नृतांग गांव को फेरुवा बेले निर्मम भाव हाणी हत्या करले 10-12 दुर्बृत हत्याकांड पछे स्थानीय सरपंचों स्वामी और पूर्वतन ब्लॉक अध्यक्ष हाथ मंत्री छत्र छाय अभियुक्त राजनैतिक हत्याकांड बोली अभियोग आणला बीजेपी शोक व्यक्त कले केन्द्रमंत्री धर्मेन्द्र प्रधान एपटे मंत्री प्रताप जेना ट्विट कहले दोषी विरुद्ध नियाजिबो कार्यानुष्ठान चलित बर्ष 80 मार्क परीक्षा देवे मैट्रिक परीक्षार्थी 50 मार्क ओएमआर ऑब्जेक्टिव 30 मार्क सब्जेक्टिव बड़का 20 मार्क आवरेज मार्किंग विभागीय मंत्री सूचना द्वितीय पर्यायर खोलब हस्टेल देश को मिलला प्रथम स्वदेशी टीका जरूरी कालीन व्यवहार पर कोविशील्ड पर कोवैक्सीन को एक्सपोर्ट कमिटी अनुमति भारत बायोटेक कोरोना वैक्सीन कोवैक्सीन मोदी सबुठू लोकप्रिय नेता सर्भे में भारत प्रधानमंत्री को मिली 75% लोकों समर्थन आमेरिकार एक सर्वे रिपोर्ट आधार में मोदी स्वीकृति रही 55% पछुआ वर्गों संरक्षण प्रसंगे ब्याकफुट्रे राज्य सरकार संरक्षण दाबी में धर्मेन्द्र तृतीय चिठी पर बढ़ला चाप कमिशन गठन 11 मास पर जस्टिस रघुनाथ विश्वाल दायित्व पूरी सर्वसाधारण खोलला श्रीमंदिर जगा दुआरे जमिला गहली चहली कोविड गाइडलाइन अनुजाई दर्शन व्यवस्था एपटे राजधानीवासी दर्शन देउछन्ति महाप्रभु श्रीलिंगराज महांगारे डबल मर्डर दुई बीजेपी नेतांकु निर्मम हत्या घर को फेरुवा बेले निर्मम भाव हत्या होईछि पूर्वतन ब्लॉक अध्यक्ष कुलमणि बराल और तांको सहयोगी दिव्य सिंह बराल को निर्मम भाव हत्या करा उभय एक बाइक रे फेरुवा बेले रास्तारे तांको हत्या करा जाएछी घटना पछरे बीजेडी नेता और कर्मी संप्रुक्ति थिबा अभियोग होईछि आवास दुर्नीति और शौचालय दुर्नीति संपर्क में मुह खोलिबारो एही आक्रमण होईछि विकार चरण स्वाई गोचर जगह घर कर भाई जो धरल ना कर पुह ना कहते सरपंच स्वामी जी ये लाट्रीन दुर्नीति मो बगीचा दुर्नीति विभिन्न दुर्नीति लिप्त से प्रफुल्ल विश्वाल भाई प्रमोद विश्वाल एम दुई 12 जन ना नहीं 11-12 जन एगार 12 जन आज 2-3 जन से चिन्ह ना विकार चरण स्वाई पुह प्रफुल्ल विश्वाल प्रमोद विश्वाल सहयोगी आ रही विजय बराल ललित मन बराल एम अच्छा चार जन ना ସରପଞ୍ଚଙ୍କ ସ୍ୱାମୀର କ'ଣ ଭୂମିକା ଅଛି? ସେ ମୁଖ୍ୟ ଭୂମିକା ଆଜ୍ଞା, ବିକାର ଜଣେ ସ୍ୱାଇଁ ଆଉ ସେ ବୁଝୁନି ମୁଖ୍ୟ ତାଙ୍କ ନାଁ କ'ଣ ପ୍ରଫୁଲ୍ଲ ବିଶ୍ୱାଳ ଯୋଉ ଭାରତରେ ଜଣଙ୍କ ନାଁ କହୁଛନ୍ତି ବାପା ସମସ୍ତଙ୍କୁ ଚିହ୍ନିଛନ୍ତି ନା ଆଜ୍ଞା ସମସ୍ତଙ୍କୁ ଚିହ୍ନିଛନ୍ତି ସବୁ ଏଇ ଲୋକାଲ
ନା ସେ ଫେରାର ହେଇ ବୁଲୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, କେଉଁଠି ତାକୁ ଧରିବାର ନାହିଁ, କିଛି ନାହିଁ। ଦୁଇ ବର୍ଷ ହେଲା ମରଡ଼ ହେଇଛି ଜେନାହର ପୁଅ। ଆଉ ଆମେ ସେଠି ତ ଯାଇକିରି ହେଲା ଧନ୍ଦା, ମୁଁ ଯାଇକିରି ଦେଖିକିରି ଆସିଲି, ଗଲାବେଳକୁ ପଡ଼ି ସାରିଲିଣି, ଆଉ ଗାଡ଼ି ପଡ଼ିଛି, ସେ ପଡ଼ିଛିନି, ରକ୍ତ ରକ୍ତ ତ ହେଇଛିନି, ଆଉ ହାଣିମୁଣି ପକେଇଛିନି, ଆଉ ସବୁଠି ହଣା ହେଇଛି, କେଉଁଠି ମୁଣ୍ଡ ଫୁଣ୍ଡ ସବୁ ହଣା ହେଇଛି, ଏଠି ଛାତିକି ହାଣିଦେଇଛି ବୋଲି କହୁଛନ୍ତି। ସେଠି ଲୋକ ମୁଁ ତ ଜାଣିଛି, ସେମାନେ ତ ମାରିଛନ୍ତି, ସେଇ ମାରିଛନ୍ତି, ଆମକୁ ତ ଧମକଉଛନ୍ତି, ମୋ ପୁଅକୁ ମାରିଦେବେ ବୋଲି, ନାତିକି ମାରିଦେବେ ବୋଲି କହୁଛନ୍ତି, ସବୁବେଳେ ଧମକ ଦେଉଛନ୍ତି ଯେ ତା ପରିବାରକୁ ଶେଷ କରିଦେବୁ। ଏଇ ଗତକାଲି ସିଏ ଗାଁ କଥା ସବୁବେଳେ ଯାଆନ୍ତି, ଜଣଙ୍କ ଠାରେ ଭଲ ମନ୍ଦ ଅସୁବିଧା ସୁବିଧା ବୁଝିବାକୁ ଡେଲି ଯାଆନ୍ତି, ସେଠିକି ବସା ଉଠା କରି ଆସନ୍ତି। ଆଉ ସିଏ କାଲି ଫେରୁଥିଲେ, ସେଇ ବାଟରେ ତାଙ୍କୁ ଆକ୍ରମଣ ହୋଇଛି, ଏବଂ ତାଙ୍କ ସାଙ୍ଗରେ ଯିଏ ଥିଲେ ତାଙ୍କୁ ବି ଆକ୍ରମଣ ହୋଇଛି, ଦୁଇ ଜଣଙ୍କ ଡେଥ୍ ହୋଇଯାଇଛି। ରାଜନୈତିକ ଶତ୍ରୁତା ଦୀର୍ଘ ଦିନ ଧରି ଥିଲା, କିନ୍ତୁ ଇଏ ନୃତାଙ୍ଗ ଇତିହାସର ପ୍ରଥମ ଏଭଳି ରାଜନୈତିକ ଶତ୍ରୁତା କେବେ ହୋଇକିରି ବି ଏଭଳି ପରିସ୍ଥିତିକି ଆସିନି। ପୋଲିସ ଅନୁସନ୍ଧାନ କରୁଛି। ବିକାଶ ଜେନାକୁ ହତ୍ୟା କରାଗଲା, ସେ ହତ୍ୟାରେ ସରବ୍ୟ ହେଲା, ତେଣୁ ଏଭଳି ଘଟଣାରେ ଦୁଇ ବର୍ଷ ପରେ ପୁଣି ହେଉଛି ସେକେଣ୍ଡ ମର୍ଡ଼ର, ଯିଏକି ପାଗଳବାବୁଙ୍କର ଯିଏ ଏକ୍ସ ଚେୟାରମ୍ୟାନ୍ ଥିଲେ ଏଠି ବ୍ଲକର, ତାଙ୍କୁ ହତ୍ୟା କରାଗଲା। ତେଣୁ ଏଇଭଳି ଭାବରେ ଯଦି ପୋଲିସ ସବୁବେଳେ ନିଷ୍କ୍ରିୟତା ରହିବ ଏବଂ
ମନ୍ତ୍ରୀଙ୍କର ବାଉ ଛାୟା ତଳେ ଏମାନେ ସବୁ ଆଶ୍ରୟ ନେବେ। ମନ୍ତ୍ରୀ ଜାଣିଶୁଣିକି ଆଙ୍କୁ ତାଙ୍କୁ ପ୍ରୋଜେକ୍ଟ କରୁଛି, ତେଣୁ ତାଙ୍କ ବିରୁଦ୍ଧରେ କ'ଣ କରାଯିବ? ଯେହେତୁ ସେମାନେ ସରକାରରେ ଅଛନ୍ତି ଦୀର୍ଘ 21 ବର୍ଷ ଧରି, ଏଇଭଳି ଭାବରେ ବହୁତ ମିଥ୍ୟା କେସ୍ ସେମାନେ କରିଛନ୍ତି। ୟାଙ୍କ ନାଁରେ, ପାଗଳଙ୍କ ନାଁରେ, ତାଙ୍କ ଦୁଇ ପୁଅଙ୍କ ନାଁରେ ସବୁବେଳେ ମିଥ୍ୟା କେସ୍ ଦେଇ ଶେଷରେ ତାଙ୍କୁ ମାରିଦେଲେ, କହିଲେ ତାଙ୍କର ସରିଯିବ କାମ। ସନ୍ଧ୍ୟା 7:15 ଭିତରେ ଏଇ ଘଟଣା ହେଇଛି। ରାଜନୈତିକ ଶତ୍ରୁତା ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବୋଲି ତାଙ୍କୁ ଆଜି ଦଶା ହେଇଛି। ଏଥିରେ ସବୁ ବିଜେଡି ଦଳର ଲୋକମାନେ ସମ୍ପୃକ୍ତ ହୋଇଛନ୍ତି। ଆଗରୁ ଧମକ ଦେଇଥିଲେ ସେ ନେଇ ଏଫଆଇଆର ବି ଦିଆ ହେଇଥିଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଲାନି। ସବୁବେଳେ ଏମିତି ଧମକ ଦିଅନ୍ତି, ସେଥିପାଇଁ କିଛି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି। ସରକାରୀ ଦଳ ଚାପରେ ସବୁ କେସ୍ ଚାପି ହେଇଯାଏ। ଆମେ ଖବର ପାଇକି ଦୌଡ଼ି ଗଲାବେଳକୁ ବାପା ପଡ଼ୁଛନ୍ତି ସେଠି, ଆଉ ସେ ଜେଜ ବି ଯିଏ ପଡ଼ୁଛନ୍ତି। ମୁଁ ବାପାଙ୍କୁ ଧରି ପକାଇକି ପଚାରେ, ବାପା କ'ଣ ହେଲା? ବାପା ସେଠୁ କହିଲେ ଏଇ ଯେଉଁ 12 ଜଣଙ୍କ ନାଁ କହିଲେ। ଆଉ ଆଜ୍ଞା, ଟୋଟାଲି ଏମାନେ ପ୍ରତାପଜନକ ଛତ୍ର ଛାୟା ତଳେ ଅଛନ୍ତି। ଆଉ ଏଠି ଚେୟାରମ୍ୟାନ୍ ଯିଏ ଭିକାରୀ ଚରଣ ସ୍ୱାଇଁ ଥିଲେ, ସେ ଗୋଚର ଉପରେ ଘର କରିଛନ୍ତି, ତାକୁ ବିରୋଧ କଲେ। ଆଉ ମୁଖ୍ୟ ରାଗ ରହିଲା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁ ଦୁର୍ନୀତି ହଡ଼ପ କରିଥିଲେ ତାଙ୍କ ଭାଇ ନାଁରେ, ସେ ପିଟି ଡିଆର୍ଡିଏ ତାଙ୍କ ନାଁରେ କେସ୍ ଏଫ୍ଆଇଆର୍ ଦେଲେ ଥାନାରେ। ତେଣୁ ସେ ସବୁ ରାଗ ଏଠି ବିଜୁ ପକ୍କା ଘର ନେଇଥିବା ଗୋଟେ ଲୋକ ଇନକ୍ୱାରୀରେ ତାର କୋଠା ଘର ଦେଖା ହେଲା, ଘର ନ କରି ସମ୍ପୂର୍ଣ୍ଣ ବିଲ୍ ନେଇଛି, ତାର ଇନକ୍ୱାରୀ ରିପୋର୍ଟ ବି ଆସିଲା, ତାକୁ ବିଜୁ ଜନତା ଦଳର ସଭାପତି କରିଦେଲେ ପଞ୍ଚାୟତରେ। ଏଠି ସରପଞ୍ଚର ସ୍ୱାମୀ ଯିଏ ଟାଉଟରୀ ଚରମ ସୀମାରେ ସବୁଥିରେ ଦୁର୍ନୀତି କରୁଛି, ପାଇଖାନାଠୁ ଆରମ୍ଭ କରି ସବୁଥିରେ ଟଙ୍କା ଆଦାୟ କରୁଛି, ତାକୁ ବିରୋଧ କରିବା, ଆର୍ ଟି ଆଇ ମାଗିବା, ଏଇସବୁ ମିଶିକିରି ମାରିଦେଲେ। ଆଉ କିଏ କିଏ ଅଛନ୍ତି? ଲଳିତ ମୋହନ ବରାଳ, ବିଜୟ କୁମାର ବରାଳ, ମୂଳ କୁମାର ବାରିକ, ପଞ୍ଚାନନ ସେଠୀ, ଚୈତନ ସେଠୀ, କୈନ ଖଟୁଆ, କୈଳାସ ଚନ୍ଦ୍ର ଖଟୁଆ, ସନ୍ତୋଷ ରଞ୍ଜନ ପାଣି, ପ୍ରମୋଦ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ଭିକାର ଚରଣ ସ୍ୱାଇଁ, ତା ପୁଅ ଉମାକାନ୍ତ ସ୍ୱାଇଁ। ଯେଉଁ 12-13 ଜଣ ଥିଲେ, ସେମାନେ ଆକ୍ରମଣ କେମିତି କରିଛନ୍ତି? ଧାରୁଆ ଅସ୍ତ୍ରରେ କିଛି ଆକ୍ରମଣ କରିଛନ୍ତି? ଆଜ୍ଞା, ବିଭତ୍ସ ହତ୍ୟାକାଣ୍ଡ କରିଛନ୍ତି, ଆପଣ ଦେଖିପାରିବେନି, ହଣାହଣି କରିଛନ୍ତି, ବହୁତ କ୍ଷେତ ମୁଣ୍ଡରେ ହାଣି ହାଣି ପକାଇଛନ୍ତି, ମୁଣ୍ଡ ବେକ କାଟି ପକାଇଛନ୍ତି। ଘରେ ଥିଲି, ଖବର ପାଇକି ସାଙ୍ଗେ ସାଙ୍ଗେ ଗଲି, ଗଲାବେଳକୁ ପାଗଳ ପଡ଼ିଛନ୍ତି, ବାପା ପଡ଼ିଛନ୍ତି, ଆଉ କଥାବାର୍ତ୍ତା ବି କରିଛନ୍ତି, ଯେ ସେମାନେ କହିଲେ ଯେ ଏମିତି ଆମକୁ 8-10 ଜଣ ଘେରିକି ଆକ୍ରମଣ କଲେ, ଆଉ ଖଣ୍ଡା ଫଣ୍ଡାରେ ହାଣି ପକାଇଲେ, ବାପାଙ୍କର ମୁଣ୍ଡ ଫାଟି ଯାଇଥାଏ, ପାଗଳରେ ମୁଣ୍ଡ ବି ଫାଟି ଯାଇଥାଏ। ସନ୍ଦେହ ତ ଆମେ କରୁଛୁ ବିଜେଡ଼ି ବିଜୁ ଜନତା ଦଳର ଏଇ କର୍ମୀମାନଙ୍କ ଉପରେ। ଏମାନେ ଆଗରୁ ଗୋଟେ ମର୍ଡ଼ର କରିଥିଲେ, ପୁଣି ଏବେ ବି ଏଇ ଦୁଇ ଜଣଙ୍କୁ ନିମ ଭାବେ ହତ୍ୟା କରିଛନ୍ତି। 2-4 ଦିନ ପୂର୍ବରୁ ଯେ ମାରିଦେବାକୁ ଧମକ ଦେଇଥିଲେ, ଆଉ ତାଙ୍କ ନାଁରେ ବି ଏଫ୍ଆଇଆର୍ ଦିଆଯାଇଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଆଉ ଆଜି ଏଇ ପରିସ୍ଥିତି। ଆଉ ମନ୍ତ୍ରୀଙ୍କ ଛତ୍ର ଛାତ୍ରରେ କାମ କରୁଛନ୍ତି, ମନ୍ତ୍ରୀ କଥା ସବୁ ଜାଣିଛନ୍ତି, ମନ୍ତ୍ରୀ ନିଜ ଜାଣିଛନ୍ତି ଏବଂ ତାର ସୁରକ୍ଷା ଦେଉଛନ୍ତି ଥାନା ମାଧ୍ୟମରେ। ଯିଏ ବି ଥାନାକୁ ଆସିବେ, ଥାନା ପୋଲିସର ଦୋଷ ଦେଲେ ଆମର କି ଅଛି? ପୋଲିସ କ'ଣ କରିବେ? ଇଏ ପୋଲିସରେ ହିଁ କ'ଣ ଅଛି? ଯିଏ ପୋଲିସ ଏଠୁ ଯିବେ, ଫେର୍ ବି ନୂଆ ପୋଲିସ ଆସିବେ, ସେ ମନ୍ତ୍ରୀ ଛାୟା ତଳେ କାମ କରିବେ ନା ନାହିଁ ସରକାରୀ ବ୍ୟବସ୍ଥା ଭିତରେ? ତେଣୁ ଏତେ ମନ୍ତ୍ରୀ କରଉଛି ହେଉଛି ବିଗତ ଯେଉଁ ବିକାଶ ଜେନାର କେସ୍ଟାକୁ ଭଣ୍ଡୁର କରିବାକୁ ନିଜେ ମନ୍ତ୍ରୀ ଆଉ ଏଠିକାର ସ୍ଥାନୀୟ ଯେଉଁ ରହିଛି ଅପରାଧୀ, ତାକୁ ଭଣ୍ଡୁର କରିବାକୁ ଆଜି କୁଳମଣି ବରାଳକୁ ହତ୍ୟା କରାଯାଇଛି। ଯିଏକି ଯେ ସାକ୍ଷୀମାନେ ଦୁର୍ବଳ ହେବେ, ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରାହେବ, ମୁଖ୍ୟ ଲକ୍ଷ୍ୟ ସେଇଟାକୁ। ସବୁଥିରୁ ବର୍ତ୍ତମାନ ହାରାସ ହେଇକିରି ଶେଷରେ ଏ ନିଷ୍ପତ୍ତି ହିଁ ନେଇଛନ୍ତି। ଘଟଣା ପରେ ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମନ୍ତ୍ରୀ ପ୍ରତାପ ଜେନା। ଘଟଣାକୁ ନେଇ ସେ ମର୍ମାହତ ଓ ଦୁଃଖିତ ଥିବା କହିବା ସହ ଏହାକୁ ନିନ୍ଦା କରିଛନ୍ତି। ସେହିପରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଚଳିତ ବର୍ଷ ମାଟ୍ରିକ୍ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଓଏମ୍ଆର୍ରେ ଅବଜେକ୍ଟିଭ୍ ଓ 30 ମାର୍କ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ୍ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବା
45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟ ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ 80 ମାର୍କର ପରୀକ୍ଷା ହେବ ଏବଂ 50 ମାର୍କ ଓଏମ୍ଆର୍ ଅବଜେକ୍ଟିଭ୍ ଏବଂ 30 ମାର୍କ ସବଜେକ୍ଟିଭ୍ ହେବ, କିନ୍ତୁ ବଳକା ଯେଉଁ 20 ମାର୍କ ଆଭରେଜ୍ ମାର୍କ ପାଇବେ। ତେବେ ସମ୍ପୂର୍ଣ୍ଣ ସୂଚନା କ'ଣ ରହିଛି ଜାଣିବାକୁ ଚାହିଁବା ଦିବ୍ୟ। ଦେଖନ୍ତୁ ସ୍ୱପ୍ନା, ଆପଣ ଜାଣିଛନ୍ତି ଗତକାଲି ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏସ୍ଓପି ଜାରି କରାଯାଇଛି, କିନ୍ତୁ ଗତକାଲି କଣ ପ୍ରୋସିଜିଅର ରହିବ, ପରୀକ୍ଷାର କେତେ ମାର୍କରେ ପିଲାମାନେ ପରୀକ୍ଷା ଦେବେ, ସେ ନେଇ କିଛି ବିବରଣୀ ଦିଆଯାଇନଥିଲା। ଆଜି ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ସମୀର ରଞ୍ଜନ ଦାସ, ସେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ଚଳିତ ବର୍ଷ 80 ମାର୍କର ପିଲାମାନେ ପରୀକ୍ଷା ଦେବେ, 20 ମାର୍କ ଗ୍ରେସ୍ ମାର୍କ। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଯେତେବେଳେ କୌଣସି ପରୀକ୍ଷା ସମୟରେ ସବଜେକ୍ଟ ପଢା ଯାଇ ନଥାଏ କିମ୍ବା ପଢା ଯାଇପାରି ନଥାଏ, ସେଇ ସମୟରେ ଗ୍ରେସ୍ ମାର୍କ ଲାଗୁ ହୋଇଥାଏ। ତ 20 ମାର୍କକୁ ଗ୍ରେସ୍ ମାର୍କ ହିସାବରେ ଲାଗୁ କରାହଉଛି, 20 ମାର୍କ ଆଭରେଜ୍ ମାର୍କ ରହିବ, ତାକୁ ପିଲାମାନଙ୍କର ଯୋଉ ରହିବ ରେଜଲ୍ଟ ରହିବ ତାକୁ ଡିପେଣ୍ଡ କରି ପିଲାମାନଙ୍କୁ ଦିଆଯିବ। ଏବଂ ଆଉ ଯୋଉ 80 ମାର୍କ ରହିବ ତା ଭିତରେ 50 ମାର୍କ ରହିବ ଓଏମ୍ଆର୍ ସିଟ୍ ଅବଜେକ୍ଟିଭ ରହିବ ଏବଂ 30 ମାର୍କ ରହିବ ସବଜେକ୍ଟିଭ, ତାକୁ ଏଇ 80 ମାର୍କ ଉପରେ ପିଲାମାନେ ପରୀକ୍ଷା ଦେବେ। ତା ସହିତ ଆପଣ ଜାଣିଛନ୍ତି ପରୀକ୍ଷା ସରିବାର 45 ଦିନ ଭିତରେ ଖାତାଖା ସରିବ ବୋଲି ଯାହା ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି, ତା ଭିତରେ ରେଜଲ୍ଟ ମଧ୍ୟ ପ୍ରକାଶ କରାଯିବ। ତ ଏଇ ଯୋଉ 100 ଦିନର ଟ୍ୟାକ୍ସ ରହିଛି, 100 ଦିନ ଭିତରେ ଶନିବାର ରବିବାରକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରା, ଶନିବାର ରବିବାର ସ୍କୁଲକୁ ଛୁଟି କରାଯିବ ନାହିଁ, ଶନିବାର ରବିବାର ମଧ୍ୟ ସ୍କୁଲରେ ପାଠ ପଢା ଜାରି ରହିବ, ପୁରା ସମ୍ପୂର୍ଣ୍ଣ ଭାବରେ 100 ଦିନ ଟ୍ୟାକ୍ସ ଭିତରେ ପିଲାମାନଙ୍କୁ ପ୍ରିପେୟାର ହେବାକୁ ପଡିବ ଏବଂ ଏଇ 80 ମାର୍କ ଉପରେ ସେମାନେ ପରୀକ୍ଷା ଦେବେ। ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ପ୍ରଥମରେ ହିଁ କୁହାଯାଉଥିଲା ଯେ କେବେ ହଷ୍ଟେଲ ଖୋଲିବ, କେବେ ସ୍କୁଲ ଗୁଡିକର ଯୋଉ ହଷ୍ଟେଲ ଖୋଲିବ ପିଲାମାନେ ହଷ୍ଟେଲ ରହିପାରିବେ ଏବଂ ପାଠପଢା ମଧ୍ୟ ଟିକେ ସୁଚାରୁ ହୋଇପାରିବ। ତ ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି କେବେ ହଷ୍ଟେଲ ଖୋଲିବ ସେ ନେଇ ଗୋଟେ ପ୍ରକାର କହିପାରିବା ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି ଏବଂ ଆବାସିକ ବିଦ୍ୟାଳୟ ଗୁଡିକର ହଷ୍ଟେଲ ମଧ୍ୟ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯୋଜନା କରାଯାଉଥିଲେ ଯାହା ମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବେ ଦିବ୍ୟ, ଗତକାଲି ମଧ୍ୟ ଯାହା ସୂଚନା ରହିଛି ସ୍କୁଲ ଖୋଲିବା ନେଇ ଏବଂ ଆଜି ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, 80 ମାର୍କର ପରୀକ୍ଷା ଏବଂ 50 ମାର୍କ ଓଏମ୍ଆର୍ରେ ଅବଜେକ୍ଟିଭ୍ ଏବଂ 30 ମାର୍କ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ, କିନ୍ତୁ ମୂଲ୍ୟାୟନ 100 ମାର୍କରୁ ହେବ ଏବଂ ଯେଉଁ ବଳକା 20 ମାର୍କ ପାଇଁ ତାହା ଆଭରେଜ୍ ମାର୍କ ପାଇବେ ଛାତ୍ରଛାତ୍ରୀ। ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। କରୋନା ମହାମାରୀ ଭିତରେ ଦେଶର ପ୍ରଥମ ସ୍ୱଦେଶୀ ଟିକାକୁ ମଞ୍ଜୁରୀ ମିଳିଛି। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ ଟିକା କୋଭାକ୍ସିନ୍କୁ ମଞ୍ଜୁରୀ ଦେବାକୁ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଏକ୍ସପର୍ଟ କମିଟି ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଗତକାଲି ଅକ୍ସଫୋର୍ଡ ଓ ଆଷ୍ଟ୍ରେଜେନିକା ଦ୍ୱାରା ନିର୍ମିତ କୋଭିସିଲ୍ଡକୁ ଜରୁରୀ ବ୍ୟବହାର ପାଇଁ ଏକ୍ସପର୍ଟ କମିଟି ଅନୁମତି ପ୍ରଦାନ କରାଯାଇଥିଲା। ଏବେ ଏହି ଦୁଇଟି ଟିକାକୁ ଚୂଡ଼ାନ୍ତ ଅନୁମତି ପାଇଁ ଡିଜିସିଆଇ ପାଖରେ ପହଞ୍ଚିଛି। ଦେଶରେ କରୋନା ଭ୍ୟାକ୍ସିନ୍ର ବ୍ୟବହାର ଅନୁମତି ଦେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକରେ ଏହି ଟିକାକୁ ମଞ୍ଜୁରୀ ଦିଆଯାଇଛି। ଭ୍ୟାକ୍ସିନ୍ ମଧ୍ୟ ଯେହେତୁ ଏମର୍ଜେନ୍ସି ୟୁଜ୍ ପାଇଁ ଆଲାଉ କରାହେଇଛି, ଏହା ମଧ୍ୟ ଫଳପ୍ରଦ ହେବ ଏବଂ ଡ୍ରାଏ ରନ୍ ମାଧ୍ୟମରେ ଏହା ମଧ୍ୟ ଆମ କେତେ ଉପଯୋଗୀ ହେବ ତା ମଧ୍ୟ ଆମେ ଦେଖିପାରିବା। ଆଉ ସବୁଠୁ ବଡ଼ କଥା ହେଲା ଯେହେତୁ କୋଭାକ୍ସିନ୍ ଆପଣ ଜାଣିଛନ୍ତି ଯେଉଁ 17 ଜାଗାରେ ଇଣ୍ଡିଆରେ ତାକୁ ଟ୍ରାଏଲ୍ କରାହେଇଥିଲା, ତା ମଧ୍ୟରୁ ଓଡ଼ିଶା ମଧ୍ୟ ଅନ୍ୟତମ, ତେଣୁ ସମ୍ଭବତଃ ଆମ ଲୋକମାନେ ଏହାର ଏକ୍ସପୋଜର୍ ହୋଇଛନ୍ତି ଏବଂ ୟା ସହିତ ଥିବା ସଂଶ୍ଲିଷ୍ଟ ରିଆକ୍ସନ୍ କିମ୍ବା ତା'ର ସାଇଡ୍ ଇଫେକ୍ଟ ତା ପ୍ରତି ମଧ୍ୟ ଆମେ ଅବଗତ ଅଛୁ। ତେଣୁ ମୁଁ କହିବି ଏଇଟା ଗୋଟେ ଖୁସିର ଖବର, ଆଉ ଏହା ପାଇଁ ଆମେ ଧନ୍ୟବାଦ ଦେବା। ଆମେ ଆଶା କରିବା ଆଗତ ଦିନରେ କୋଭିସିଲ୍ଡ ସହିତ କୋଭାକ୍ସିନ୍ ମଧ୍ୟ ଲୋକମାନଙ୍କ ଉପଯୋଗ ପାଇଁ ବ୍ୟବହାର ହୋଇପାରିବ।
ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗ ସରକାରଙ୍କ ପାଇଁ ବଢ଼ାଇଲା ଅଡ଼ୁଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତିନି ତିନୋଟି ଚିଠି ପରେ ଚାପରେ ରାଜ୍ୟ ସରକାର ଧର୍ମେନ୍ଦ୍ରଙ୍କୁ କାଉଣ୍ଟର ଆଟାକ୍ କରିବାକୁ ଯାଇ କମିଶନ ଗଠନର ଏଗାର ମାସ ପରେ ଆଜି ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ କମିଶନ ପ୍ରଥମ କାର୍ଯ୍ୟ ହିସାବରେ ଓବିସିମାନଙ୍କ ଡାଟା ବେସ୍ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ତେବେ ଏହାରି ଭିତରେ ପୁଣି ଥରେ ଆଜି ସରକାରଙ୍କୁ ଟାର୍ଗେଟ୍ କରି ଧର୍ମେନ୍ଦ୍ର କହିଛନ୍ତି ସରକାର ହୀନମନ୍ୟତା ନକରି ରାଜ୍ୟର ଏସ୍ସିବିସି ଲିଷ୍ଟକୁ କାର୍ଯ୍ୟକାରୀ କରିବା ସହ ଓବିସି ବର୍ଗଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଦିଅନ୍ତୁ। ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗକୁ ନେଇ ବ୍ୟାକ୍ଫୁଟ୍ରେ ରାଜ୍ୟ ସରକାର ଓବିସି ଏବଂ ଏସ୍ସିବିସି ବର୍ଗକୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 37% ସଂରକ୍ଷଣ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଚାପରେ ରାଜ୍ୟ ସରକାର, ଯେଉଁଥିପାଇଁ କମିଶନ ଗଠନର ପାଖାପାଖି 11 ମାସ ପରେ ଆଜି ତରବରିଆ ଭାବେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କମିଶନଙ୍କ ସହ 3 ସଦସ୍ୟ ଡକ୍ଟର ନବନୀତା ରଥ ଓ ମିତାଲି ଚିନାରା ଓ ପ୍ରସନ୍ନ କୁମାର ପାତ୍ର ମଧ୍ୟ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ନଜର ପକାନ୍ତୁ ଦାୟିତ୍ୱ ନେବା ପରେ କେମିତି ଓ କ'ଣ ରହିବ କମିଶନଙ୍କ କାର୍ଯ୍ୟ। କମିଶନର ରାଜ୍ୟରେ କେତେ ଓବିସି ରହିଛନ୍ତି ତାହାର ଏକ ଡାଟାବେସ୍ ପ୍ରସ୍ତୁତ କରିବେ। ଓବିସି ବର୍ଗରେ ଥାଇ ଯଦି ସାମାଜିକ ଓ ଆର୍ଥିକ ସ୍ତରରେ କୌଣସି ବ୍ୟକ୍ତିବିଶେଷ ସ୍ୱଚ୍ଛଳ ଥାନ୍ତି ସେମାନଙ୍କ ନାମ ଓବିସି ତାଲିକାରୁ ହଟାଇବା ସହ ଯଦି କୌଣସି ବର୍ଗର ଲୋକ ଓବିସି ବର୍ଗକୁ ଆସିବା ପାଇଁ ଚାହିଁବ ସେମାନଙ୍କୁ ସାମିଲ କରାଯିବ। ମଣ୍ଡଳ କମିଶନଙ୍କ ସୁପାରିଶ ଆଧାରରେ ଓବିସିଙ୍କ ଲାଗି କ'ଣ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ ସେ ନେଇ ତର୍ଜମା କରିବେ କମିଶନ। ତେବେ ଦାୟିତ୍ୱ ନେବା ପରେ କମିଶନ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ କହିଛନ୍ତି ଖୁବ୍ଶୀଘ୍ର ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇ ମେ ମାସରୁ କାର୍ଯ୍ୟ ଆରମ୍ଭ କରାଯିବ। ଓବିସି ପପୁଲେସନ୍ କ'ଣ ଅଛି, ଏଇ ଏଇ ଭିତରେ କେଉଁ କାଷ୍ଟ ଯିଏକି ଓବିସିରେ ଅଛି ସେ ଡେଭଲପ୍ କରିଯାଇଛି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି, ଆଉ କେଉଁ କାଷ୍ଟ ଯିଏକି ରିଅଲି ଆସିବା କଥା ଓବିସି ଲିଷ୍ଟକୁ ତାକୁ ବାଦ ଦିଆହେଇଛି, ଏଇଗୁଡ଼ା ସବୁ ଡାଟା ନିଆଯିବ। ରିଜର୍ଭେସନ୍ ହେବ ପରା ସେଥିପାଇଁ ତ ରିଜର୍ଭେସନ୍ ହେବ, ଯଦି ବଢ଼ିବା କଥା ବଢ଼ିବ କେତେ ପ୍ରତିଶତ କ'ଣ କହି ହେଉନି, ମଣ୍ଡଳ କମିଶନ ଅନୁସାରେ ଯାହା ଅଛି ସେଇଟାକୁ ଏଇଟା କରିବାକୁ ପଡ଼ିବ। ଆମ କମିଶନକୁ ଆମେ ଦାୟିତ୍ୱ ଦେଇଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ସିଷ୍ଟମ୍ ଭିତରେ ତାଙ୍କେ ନିଶ୍ଚିତ ଭାବେ କରିବେ, ପ୍ରୋସେସ୍ ଅନୁସାରେ ଆମେ କରିବୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନ ଯାହା ଆଗକୁ ନେବେ ତେବେ ଏବଂ ବିଭିନ୍ନ ବିଚାର ବିମର୍ଶ କରି ତାଙ୍କେ ଆଗକୁ ନେବେ। ସେପଟେ ଓବିସି ଏବଂ ଏସ୍ସିବିସି ସଂରକ୍ଷଣ ପ୍ରସଙ୍ଗରେ ପୁଣି ଥରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମାଜିକ ସ୍ଥିତିକୁ ଦେଖି ଜାତୀୟ ସ୍ତରରେ ଓବିସି ବର୍ଗକୁ 37% ସଂରକ୍ଷଣ ଦିଆଯାଉଛି, ମାତ୍ର ରାଜ୍ୟ ସରକାର ଏହି ସୁବିଧାରୁ ଓବିସି ବର୍ଗଙ୍କୁ କାହିଁକି ବଞ୍ଚିତ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି କହିଛନ୍ତି 2 ବର୍ଷ ପୂର୍ବେ ମୋଦି ସରକାର ଆର୍ଥିକ ଅନଗ୍ରସର ବର୍ଗର ଲୋକଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଏପରି ସ୍ଥଳେ ସରକାର ହୀନ ମାନ୍ୟତା ନକରି ରାଜ୍ୟର ଏସ୍ସିବିସି ଲିଷ୍ଟକୁ କାର୍ଯ୍ୟକାରୀ କରିବା ସହ ଓବିସି ବର୍ଗଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଦିଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଏହି ପ୍ରସଙ୍ଗରେ ପିସିସି ସଭାପତି କହିଛନ୍ତି ନିର୍ବାଚନ ଆସିଲେ ସରକାରଙ୍କୁ ପଛୁଆ ବର୍ଗଙ୍କ କଥା ମନେ ପଡ଼େ। ଅନ୍ୟପଟେ ବିଜେଡି ସାଂସଦ କହିଛନ୍ତି ରାଜ୍ୟ ସରକାର ନବକୁମାର ଦାସଙ୍କ ରିପୋର୍ଟକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କଲେ ଆଉ ବିବାଦ ହୁଅନ୍ତା ନାହିଁ। ଏତେ ବିଳମ୍ବ କାହିଁକି କରାଯାଉଛି, ଓବିସି କମିଶନ ପୁଣି ରିପୋର୍ଟ ଦେବ, ଓଡ଼ିଶାର ଗୋଟିଏ ଓବିସି ଲିଷ୍ଟ ଅଛି, ଓଡ଼ିଶାରେ ଚାକିରି ସମ୍ବନ୍ଧରେ ୟାକୁ ସବଜୁଡିସ୍ କରିକି ଜାଣିକି ରଖାଯାଇଛି, ଏଥିରେ ଓବିସି କମିଶନ ତାର କେଉଁ ଜଜ୍ ନିଯୁକ୍ତି ତାର କୌଣସି ସମ୍ପର୍କ ନାହିଁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି, ୟାକୁ ବାଦ ବିବାଦ ନ କରିକି ମୋଦି ନା ନେଇଯିବେ, ମୋଦିଙ୍କୁ ଶ୍ରେୟ ମିଳିଯିବ, ଏ ପ୍ରକାର ଡରରେ ନ ରହିକି ରାଜ୍ୟ ସରକାର ତାକୁ ପାଳନ କରନ୍ତୁ। ଏବେ ଇଲେକ୍ସନ୍ ଆସୁଛି, ଚାଟା ଉଠିବ, ମହିଳାମାନଙ୍କ କଥା ଉଠିବ, ଯୁବକମାନଙ୍କ କଥା ଉଠିବ। ନବକୁମାର ଦାସ କମିଟି ଗୋଟେ ରେକମେଣ୍ଡେସନ୍ କରିଥିଲେ, ସେ କମିଟିର ରିପୋର୍ଟକୁ ରାଜ୍ୟ ସରକାର ପୁନର୍ବାର ଯଦି ଅବଲୋକନ କରି ତାକୁ କାର୍ଯ୍ୟକାରୀ କରିବେ, ମୁଁ ଭାବୁଛି ଅନେକ ପ୍ରକାରର ସମସ୍ୟାର ସମାଧାନ ଆମର ଓଡ଼ିଶାରେ ହୋଇଯାଇପାରିବ। ଇଏ ପ୍ରଶ୍ନ ସବୁବେଳେ ସବୁ ଲୋକ ଏଠି ଏପର୍ଯ୍ୟନ୍ତ ଓବିସିଙ୍କର ରିଜର୍ଭେସନ୍ ମିଳୁନାହିଁ, ଏହି ହେଉଛି କଥା। ତାମିଲନାଡ଼ୁରେ ଯଦି 65-67% ରିଜର୍ଭେସନ୍ ମିଳୁଛି, ଅନ୍ୟ ରାଜ୍ୟମାନଙ୍କରେ ମିଳୁନାହିଁ, ଇଏ ଗୋଟିଏ ଅସଙ୍ଗତି ରହିଛି ଭାରତ ବର୍ଷରେ ରିଜର୍ଭେସନ୍କୁ ନେଇ। ପଛୁଆ ବର୍ଗଙ୍କ ପାଇଁ କର୍ଣ୍ଣାଟକ, ତାମିଲନାଡୁ, କେରଳ, ବିହାର ଆଦି ରାଜ୍ୟରେ ଅଧିକ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି।
तमिलनाडुरे 69% स्थान संरक्षित थिबाबेले यार 50% पछुआ जातिंक पई संरक्षित रहिछि। महाराष्ट्ररे 63% संरक्षण व्यवस्था लागू करा जाइछि, किंतु एहि क्षेत्रे ओडिशा पछरे पड़िछि। भुवनेश्वरु क्यमेरा पर्सन दीपक ओ सनातन सह प्रदीप्त महापात्र एवं दिव्यज्योति महांति रिपोर्ट अर्गस न्यूज। आजिठू सर्वसाधारण खोलिला श्रीमंदिर नौमास व्यवधान परे कालिया सांत को दर्शन करिबे भक्त। श्रीमंदिर प्रशासन तरफ प्रस्तुत करा स्वतंत्र एसओपी और कोविड कटकणा अनुजाई दर्शन हेबो राज्य एवं राज्य बाहर भक्त माने सर्वाधिक 4 दिन पूर्वर कोविड नेगेटिव सर्टिफिकेट आनी दर्शन करिपारिबे। याछोडा मार्केट छकटारु होइतिबा स्वतंत्र ब्यारिकेड जोगे सिंह द्वार को आसिबा परे भक्त मानकर फोटो उठिबा सह हात को सानिटाइज करि श्रीमंदिर रे प्रवेश करिबे। एपटे राजधानी रे मध्य खोलीछि मंदिर, भक्तों को दर्शन देउछंती महाप्रभु श्री लिंगराज। कोविड कटकणा अनुजाई दर्शन पाई व्यवस्था करा जाइछि। प्रथमे सेवात परिवार दर्शन करि सारिथिबा बेले आजिठू सर्वसाधारण पाई खोलीछि मंदिर। ब्यारिकेड दे श्रृंखलित दर्शन पाई व्यवस्था करा जाइछि। सेहिपरि मास्क पिंधिबा ओ हात सानिटाइज करिबा बाध्यतामूलक करा जाइछि। वर्तमान अर्गस अपडेट्रे समय सरी, अधिक अपडेट पाई आम वेबसाइट विजिट करें अर्गस न्यूज। नमस्कार।